ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି କି ଲଗାଣ ବର୍ଷା ଲାଗି ରହିବ, ଆଜିଠୁ ବର୍ଷିବ। ସେ ନିହାତି ଭାବରେ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି। ଆମେ ଏବେ ଅଛି ଇସ୍କନ ମନ୍ଦିର ସାମ୍ନା, ଯେଉଁଠାରେ କି ବର୍ଷା ହେଲା ମାତ୍ରେ ହିଁ ଏ ଜାଗା ପୂର୍ଣ୍ଣ ହୁଏ। ଓ ନିହାତି ଭାବରେ ଯେଉଁ ମୁଁ ଚିତ୍ର କ୍ୟାମେରା ପର୍ସନ୍ ଦେଖେଇବି, ଯେ ଚିତ୍ର ଦେଖେଇବାକୁ ଚାହିଁବେ କିପରି ଭାବରେ ଏହା କୌଣସି ଗାଁର ଗାଡ଼ିଆ ନୁହଁ। ନିହାତି ଭାବରେ ରାଜଧାନୀର ରାଜରାସ୍ତା ଉପରେ ଯେଉଁ ପାଣି ବାହାରୁଛି, ସେଥିରେ ଏକ ଛୋଟ ପିଲାଟି ଜଳ କ୍ରୀଡ଼ା କରୁଛି। ନିହାତି ଭାବରେ ଏକ ସ୍ମାର୍ଟ ସିଟିର ନଗ୍ନ ଚିତ୍ରକୁ ଏଇ ଏଇ ଯେଉଁ ବର୍ଷା ରହିଛି, ଯେଉଁ 40-45 ମିନିଟ ବର୍ଷା ରହିଛି, ତାହା ନିହାତି ଭାବରେ ପଦାରେ ପକାଉଛି। ନିହାତି ଭାବରେ ଯେଉଁ ରହିଛି ଇସ୍କନ ମନ୍ଦିର କଥା କୁହନ୍ତୁ, ରସର କଥା କୁହନ୍ତୁ, ସାମନ୍ତରାପୁର କଥା କୁହନ୍ତୁ, ନିହାତି ଭାବରେ ଯେଉଁ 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 ପ୍ରମୁଖ ସ୍ଥାନ ଗୁଡ଼ିକ ରହିଛି ରାଜଧାନୀ ରାଜସ୍ଥାନ, ଯେଉଁ ପ୍ରମୁଖ ସ୍ଥାନ ଗୁଡ଼ିକ ରହିଛି, ସେହି ସ୍ଥାନ ଗୁଡ଼ିକରେ ନିହାତି ଭାବରେ ପାଣି ଗୁଡ଼ିକ ଜମି ରହିଛି। ନିହାତି ଭାବରେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖେଇବେ ନିହାତି ଭାବରେ କେଉଁପରି ଭାବରେ ଲୋକମାନେ ଏହି ପାଣି ଦେଇକି ଯିବା ଆସିବା କରୁଛନ୍ତି। ଯେଉଁ ରାସ୍ତା କଡ଼ରେ ଗାଡ଼ି ଗୁଡ଼ିକ ରହିଥିଲା, ନିହାତି ଭାବରେ ସେ ଗାଡ଼ି ଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି। ଯେଉଁ ଦୋକାନ ଗୁଡ଼ିକ ରହିଛି, ସେ ଦୋକାନରେ ମଧ୍ୟ ଭଲ ବେପାର ହେଉନାହିଁ, କାହିଁକି ନା ସେ ସାମ୍ନାରେ ଯେଉଁ ରହିଛି ଯେଉଁ ଚିତ୍ର ରହିଛି, ପୁରା ଏକ ଅଣ୍ଟା ପାଣିରେ ଲୋକମାନେ ଏହିପରି ଯିବା ଆସିବା କରୁଛନ୍ତି। ଯେଉଁ ସ୍ମାର୍ଟ ସିଟି କଥା କୁହନ୍ତୁ, ଯେଉଁ ସରକାର ଯେଉଁ କହୁଛନ୍ତି ଯେ ଭୁବନେଶ୍ୱର ସ୍ମାର୍ଟ ସିଟିର ଯେଉଁ ଡିନିୟମ ପିଡ଼ୁଛନ୍ତି, ତାହା ନିହାତି ଭାବରେ ଏଇ ଯେଉଁ ଚିତ୍ର ରହିଛି, ଏଇ ଚିତ୍ର ନିହାତି ଭାବରେ ତାହାକୁ ଏକ ପ୍ରକାର ବିରୋଧ କରୁଛୁ ବୋଲି ଆମେ କହିପାରିବା। ସେମାନେ ନିଶ୍ଚିତ ଭାବରେ କହୁଛନ୍ତି ଯେ ଆମେ ଡ୍ରେନେଜ୍ ସୁବିଧା କରୁଛୁ, କିନ୍ତୁ ପ୍ରତିଦିନ ବର୍ଷା ହେଲେ ଏହିପରି ଚିତ୍ର ସାମ୍ନାକୁ ଆସୁଛି, ମଧ୍ୟ ଏକଦମ ପାଣିରେ ଡୁବି ରହିଛି। କ୍ୟାମେରା ପର୍ସନକୁ କୁହନ୍ତୁ ଟିକେ ଚିତ୍ର ଦେଖାଇବେ, ଏକ ସ୍କୁଟି ଏକଦମ ପାଣି ଭିତରେ ଡୁବି ରହିଛି, ଏ ଚିତ୍ର ବି ଆମେ ଦେଖୁଛୁ। କଥା ଆସୁଛି ଯେ ଇଏ ରାଜଧାନୀର ଚିତ୍ର ଆଜିର ନୁହେଁ, ଆମେ ପୂର୍ବରୁ ମଧ୍ୟ ଦେଖି ଆସୁଛନ୍ତି ଯେ ସାମାନ୍ୟ ବର୍ଷାରେ କୋଭଳି ଭାବେ ରାଜଧାନୀର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୁଏ। ଏବଂ କଥା ଆସୁଛି ୟାର ସମାଧାନ କେଉଁଠି, ନୂତନ ଭାବରେ ନୂଆ ମେୟର ନିଯୁକ୍ତ ହୋଇଛନ୍ତି, ଯେ ଇଏ ସମସ୍ୟା କେତେ ଦିନ ରାଜଧାନୀବାସୀ ଭୋଗିବେ। ଗୋଟେ ପଟେ ସ୍ମାର୍ଟ ସିଟିର ଆଖ୍ୟା ଦିଆଯାଇଛି, ସ୍ମାର୍ଟ ସିଟିରେ ଯଦି ଏ ଅବସ୍ଥା, ଅନ୍ୟ ଅଞ୍ଚଳ କଥା କ'ଣ କହିବା? ଅଭିନ୍ନ କିଛି ପ୍ରତିକ୍ରିୟା ଯଦି ମିଳିପାରୁଛି ଟିକେ ପ୍ରତିକ୍ରିୟା ନିଅନ୍ତୁ, ଯେ କ'ଣ ପ୍ରକୃତରେ ୟାର ସମସ୍ୟା, କେତେ ସମସ୍ୟା ଭୋଗୁଛନ୍ତି ନିକଟସ୍ଥ ଯେଉଁମାନେ ରହୁଛନ୍ତି, ଏବଂ ବିଶେଷ କରି ଯେଉଁ ଯାତ୍ରୀମାନେ ଯାଉଛନ୍ତି କେତେ ସମସ୍ୟା ଭୋଗୁଛନ୍ତି। ଯେଉଁ ଜଳବନ୍ଦୀ ସମସ୍ୟା ଆମେ ଦେଖୁଛେ ସକାଳୁ ବର୍ଷାରେ, ସାମାନ୍ୟ ବର୍ଷାରେ ଏଭଳି ସ୍ଥିତି ରାଜଧାନୀରେ ଉପୁଜୁଛି। ଅଭିନୟ ନିହାତି ଭାବରେ ନିବେଦିତା, ଦେଖନ୍ତୁ ଆପଣ ଯେପରି ଭାବେ କହିଲେ କି ନୂଆ ମେୟର ନିଯୁକ୍ତ ହେଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଯେଉଁ ରାଜଧାନୀ ସମସ୍ୟା ରହିଛି, ସବୁ ସମସ୍ୟାର ସମାଧାନ ଘଟିବ। ମୁଖ୍ୟତଃ ଯେଉଁ ଡ୍ରେନେଜ୍ ସମସ୍ୟା ରହିଛି, ବର୍ଷା ଦିନ ଆସିଲେ ଯେଉଁ ଡ୍ରେନେଜ୍ ପୁରି ଯାଉଛି ଓ ଏଇଭଳି ସ୍ଥାନରେ ପାଣି ଗୁଡ଼ିକ ଫୁଲ୍ ହେଉଛି, ନିହାତି ସେଗୁଡ଼ିକ କିନ୍ତୁ ତାହାଙ୍କର ପ୍ରତିଶ୍ରୁତିରେ ରହିଲା, କିନ୍ତୁ ତାହା କୌଣସି କାର୍ଯ୍ୟକ୍ରମ ହେଲା ନାହିଁ। ଯେଉଁପରି ଭାବରେ ଏଇ ବାଟ ଦେଇ ସବୁଦିନ ଯିବା ଆସିବା କରନ୍ତି, ଯେଉଁ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, ଆଜ୍ଞା ପ୍ରତିଦିନ ଏହି ସ୍ଥାନରେ ଏଇଭଳି ଘଟଣା ଘଟୁଛି, ପାଣି ଫୁଲ୍ ହେଉଛି। ନିହାତି ଭାବରେ ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର କ'ଣ କହିବେ ଏହାକୁ ନେଇ? କିଛି ସ୍ମାର୍ଟ ନାହିଁ, ସ୍ମାର୍ଟ ହେଇଥିଲେ ଏଇଭଳିଆ ଯଦି ପୁରା ରାଜଧାନୀ ଛାତି ଉପରେ ଏଇଭଳିଆ ହେଇଥାନ୍ତା, କିଛି ସ୍ମାର୍ଟ ହେଇନି। ଇଏ ମିଛର ଖାଲି ଗୋଟେ ପ୍ରତିଶ୍ରୁତି ବାହା ବାହା ନେଉଛନ୍ତି, କିଛି ସ୍ମାର୍ଟ ଫାର୍ ନାହିଁ। ଇଏ ରାସ୍ତା ଜାମ୍ ଦେଖୁଛନ୍ତି, ପୁରା ମେନ୍ ରୋଡ଼୍ ଉପରେ, ରାଜଧାନୀ ଛାତି ଉପରେ ଏଇଭଳିଆ ବର୍ଷା ହେଲେ, ଅଳ୍ପ ଟିକେ ବର୍ଷା ହେଲେ, ଆଜି ପୁଣି 10 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି, ଯଦି ପୁଣି ହେବ ତାହେଲେ ଘର ଦ୍ୱାର ଦେବ, ଇଏ ଜାଗାର ବୁଡ଼ିଯିବ ଯାହା ଜଣାପଡ଼ୁଛି। ଏବେ ତ ଏବେ ଦେଖୁନାହାନ୍ତି ଗାଡ଼ି ଫାଡ଼ି ସବୁ ବୁଡ଼ି ଯାଇଛି ସେପଟେ, କେମିତି ମୋର ସେଠି ସ୍କୁଟି ବୁଡ଼ି ଯାଇଛି, ମୁଁ କେମିତି ଆଣିବି ବୋଲି ଚିନ୍ତା କରୁଛି, ଆଉ କ'ଣ ଖାଇବାକୁ ଯାଇ ହେଇନି ଏପର୍ଯ୍ୟନ୍ତ ଆଉ। ନିହାତି ଭାବରେ ପ୍ରତିବର୍ଷ ଏଇଭଳି ଘଟଣା ଘଟୁଛି, ପ୍ରତିବର୍ଷ ଆପଣମାନେ ସରକାରଙ୍କ ନିକଟରେ ଫେରା ଦେଉଛନ୍ତି, ମଧ୍ୟ ଯେଉଁ ନିର୍ବାଚିତ ରହୁଛନ୍ତି, ନିର୍ବାଚନ ପ୍ରତିନିଧି ଦେଉଛନ୍ତି, ସେମାନେ ନିର୍ବାଚନ ଅଛନ୍ତି ଓ କହୁଛନ୍ତି କି ହଁ ନିହାତି ଭାବରେ ଆମେ ଆପଣଙ୍କ ସମସ୍ୟା ସମାଧାନ କରିବୁ, ଏଭଳି ସମସ୍ୟା ଉପୁଜିବ ନାହିଁ, କିନ୍ତୁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ଏହାକୁ ନେଇ ଆପଣ କ'ଣ କହିବେ? ସେ ଖାଲି କାଗଜ ଉପରେ ସମାଧାନ ସମସ୍ୟା, ସେ କାଗଜ ଉପରେ କାଗଜପତ୍ର, ସେ କାଗଜପତ୍ର ହେଇଗଲା ପରେ ପାଣି ପଳେଇବ, ସେ ଆମକୁ ଦେଇଦେଲେ ପ୍ରତିଶ୍ରୁତି, କିନ୍ତୁ ଏବେ କିଛି ହେଉନି ଏବେ ପର୍ଯ୍ୟନ୍ତ, ଦେଖୁଛନ୍ତି ଆଉ କହିବ କ'ଣ। ନିହାତି ଯେଉଁ ପ୍ରତିକ୍ରିୟା ଶୁଣିଥିଲେ କି ତାଙ୍କର ଯେଉଁ ସ୍କୁଟି ରହିଛି, ସ୍କୁଟି ଘରକୁ ଖାଇବାକୁ ଯାଇପାରୁ ନାହାନ୍ତି।